Hello friends, welcome to my YouTube channel Odia miss. ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୋଫି। ତ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ ସବୁଠୁ ପ୍ରଥମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଦେହର କେଉଁ ଜାଗାରେ କଳା ଯାଇଥିଲେ କ'ଣ ହୁଏ। ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଥିବା ତିଳ ଚିହ୍ନ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ସମ୍ୟକ ଧାରଣା ଦେବି। କିଛି ତିଳ ଚିହ୍ନ ବ୍ୟକ୍ତିଙ୍କ ଜୀବନରେ ଆସିବାକୁ ଥିବା ସମସ୍ୟା ବିଷୟରେ କହୁଥିବା ବେଳେ କିଛି ଭାଗ୍ୟ ଏବଂ ଧନଯୋଗ ବିଷୟରେ ସୂଚନା ଦେଇଥାଏ। ତେବେ ଆମ ଶରୀରରେ ଥିବା ଏମିତି ଏକ ତିଳ ଚିହ୍ନ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା ବିବାହ ପରେ ଆପଣଙ୍କର ଧନ ଏବଂ ଉନ୍ନତି ଦେଇଥାଏ ବୋଲି ମଧ୍ୟ ଆପଣ ଭାବିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ମୋର ଏହି ଭିଡ଼ିଓଟି। ନାକର ଡାହାଣ ପଟେ ତିଳ ଚିହ୍ନ ରହିଲେ ଆପଣ ଧନବାନ ହେବା ସହ ଜୀବନର ସମସ୍ତ ସୁଖ ପାଇବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ବିବାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ବିବାହ ପରେ ହିଁ ଆପଣଙ୍କର ଭାଗ୍ୟ ଖୋଲିବ। ଯଦି ଆପଣଙ୍କର ଡାହାଣ ଗାଲରେ ତିଳ ଚିହ୍ନ ରହିଛି, ତେବେ ଆପଣ ଟଙ୍କା ଚିନ୍ତା ଛାଡ଼ିଦେବା ଉଚିତ। ବିବାହ ପରେ ଆପଣଙ୍କର ଭାଗ୍ୟ ପୂରା ମାତ୍ରାରେ ଖୋଲିଯିବ। ମୁଣ୍ଡରେ ଦୁଇ ଆଖି ମଝିରେ ତିଳ ଚିହ୍ନ ରହିବା ସଫଳ ଜୀବନକୁ ସୂଚାଇଥାଏ। ବିବାହ ପରେ ଆପଣ ଲଗାତାର ସଫଳତାର ସିଡ଼ି ଚଢ଼ିପାରିବେ। ହାତରେ ଯଦି ଆପଣଙ୍କର ତିଳ ଚିହ୍ନ ରହିଛି, ହାତରେ ବିବାହ ରେଖା ନିକଟରେ ଲାଲ ରଙ୍ଗର ତିଳ ଚିହ୍ନ ରହିବା ଅର୍ଥ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ, କିନ୍ତୁ କଳା ତିଳ ଚିହ୍ନ ରହିଲେ ଏହା ଠିକ୍ ଓଲଟା ହୋଇଥାଏ। ଯଦି ଆପଣଙ୍କର ପାଦରେ ତିଳ ଚିହ୍ନ ରହିଅଛି, ତେବେ ବ୍ୟକ୍ତି ଭ୍ରମଣଶୀଳ ହେବା ସହିତ ବିବାହ ପରେ ଭାଗ୍ୟର କବାଟ ଆପେ ଆପେ ଖୋଲି ଯାଇଥାଏ। ଯଦି ଆପଣଙ୍କର ଛାତିରେ ବା ହୃଦୟ ନିକଟରେ ତିଳ ଚିହ୍ନ ରହିଅଛି, ତେବେ ସେହି ବ୍ୟକ୍ତି ଜଣକ ଦୟାଳୁ ହୋଇଥାନ୍ତି। ଏହା ସହ ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବା ସହ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଠିକ୍ ସେହିପରି ଯଦି ଆପଣଙ୍କର ପିଠିରେ ତିଳ ଚିହ୍ନ ରହିଅଛି, ତେବେ ଏହା ସୁଖ ଭୋଗର ସୂଚକ ହୋଇଥାଏ। ଯେଉଁମାନଙ୍କର ନାଭିରେ ତିଳ ଚିହ୍ନ ରହିଥାଏ, ସେମାନେ ଧନ ମାମଲାରେ ବହୁତ ଧନୀ ହୋଇଥାନ୍ତି ଏବଂ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହିଭଳି ତିଳ ଚିହ୍ନ ଆପଣଙ୍କ ଶରୀରରେ ଆପଣ ଦେଖିଥିବେ, ତେବେ ଆପଣ ହିଁ ନିଜେ ଜାଣିପାରିବେ ଆପଣ କେତେ ଭାଗ୍ୟଶାଳୀ ଏବଂ କେତେ ଭାଗ୍ୟଶାଳୀ ନୁହେଁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।